କଳାହାଣ୍ଡି ଜିଲ୍ଲାର କେତୋଟି ଥାନା ନଥିବା ବ୍ଲକମାନଙ୍କ ମଧ୍ୟରେ କଲମପୁର ବ୍ଲକ ଅନ୍ୟତମ। କଲମପୁର ଥାନାର ଜୟପାଟଣା ଥାନା ଉପରେ ନିର୍ଭର କରି ଆସୁଥିବା ବେଳେ ବଡ଼କୁଟୁରୁ ଓ କଲମପୁର ଦୁଇ ଗୋଟି ଫାଣ୍ଡି କଲମପୁର ବ୍ଲକର ଦୀର୍ଘ ସମୟ ଧରି ନିୟନ୍ତ୍ରଣ କରି ଆସୁଥିଲେ। ଏହାଦ୍ୱାରା କଲମପୁର ଅଞ୍ଚଳର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। କଲମପୁର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳବାସୀ 2007 ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ଆସୁଥିଲେ। ଶେଷରେ ଜନସାଧାରଣଙ୍କ ଦାବି ଉପରେ ସରକାର ପ୍ରାଧାନ୍ୟ ଦେଇ ଅନେକ ସମସ୍ୟାର ସମାଧାନ କରିଥିଲେ ମଧ୍ୟ ଥାନା ପ୍ରସଙ୍ଗ ଅସମାହିତ ହୋଇ ରହିଥିଲା। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କଲମପୁରର ନବନିର୍ମିତ ଥାନାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିବା ବେଳେ ବଡ଼କୁଟୁରୁ ଓ କଲମପୁର ଫାଣ୍ଡି ଅଧୀନସ୍ଥ ସମସ୍ତ ଅଞ୍ଚଳ କଲମପୁର ଥାନା ଅଧୀନରେ କାର୍ଯ୍ୟ କରିବାର ପ୍ରାବନ୍ଧ ରହିଥିବା ଜଣାପଡ଼ିଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କଲମପୁର ନିର୍ବାଚିତ ଜନପ୍ରତିନିଧି ଜନସାଧାରଣଙ୍କ ସମେତ ପୋଲିସ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କଲମପୁର ପୋଲିସ ଷ୍ଟେସନ ଇନାଗୁରେସନ କରିଛନ୍ତି ଅନରେବୁଲ ସିଏମ୍ ସାର୍। ଇଏ କଲମପୁର ଆଉଟପୋଷ୍ଟ ଥିଲା, ଏବେ କଲମପୁର ପୋଲିସ ଷ୍ଟେସନ ଅପଗ୍ରେଡ଼ ହୋଇଯାଇଛି। ଇଏ ନୂଆ ପୋଲିସ ଷ୍ଟେସନରେ ଆମେ 2 ସବ୍ ଇନ୍ସପେକ୍ଟର ଆଉ 2 ସେସନ ସବ୍ ଇନ୍ସପେକ୍ଟର କିମ୍ବା ଗୋଟେ କ୍ରାଇମ୍ ଅଫିସର କିମ୍ବା 8 ଜଣ କନଷ୍ଟେବଲ ଡିପ୍ଲୟ କରିଛନ୍ତି। ଆମେ କଲମପୁର ପୋଲିସ ଷ୍ଟେସନ ଇନାଗୁରେଟ୍ ହେଲା ପରେ ସେ ଏରିଆରେ ଟ୍ରାଫିକ୍ ଏନ୍ଫୋର୍ସମେଣ୍ଟ, କ୍ରାଇମ୍ କଣ୍ଟ୍ରୋଲ ଆଣ୍ଡ କ୍ରାଇମ୍ ଡିଟେକ୍ସନ ସବୁ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ପବ୍ଲିକକୁ ସୁବିଧା ମିଳେ। ଆମ ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା ଥାନା ମାନେ ହେବାରଟା, ଆଉ ଆଜି ଥାନା ଦିନ ଉଦ୍ଘାଟନ ହୋଇଛି। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ, ଓଡ଼ିଶା ସରକାରକୁ ସ୍ୱାଗତ କରାଯାଉଛି। ଆଉ ବର୍ତ୍ତମାନ ଥାନା ତ ହୋଇଗଲେ ଆମେ ବହୁତ ବେନିଫିଟ୍ ନେବୁ, ଯେହେତୁ ଜପାଟଣା ଥାନା ଥିଲା ଆମେ ଜପାଟଣା ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଆମ ଡିମାଣ୍ଡ ରହିବା ଯେ ଆମେ ଯେଉଁ ଶବ ବ୍ୟବଚ୍ଛେଦଟା ଏଠି ଇନେ ଗୋଟେ କଲମପୁରବାସୀଙ୍କର ଡିମାଣ୍ଡ ରହିବା ଯେ ଏଇନେ ଶବ ବ୍ୟବଚ୍ଛେଦ କରାଯିବା ପାଇଁ। ଆଉ ଆମର ଯେଉଁ PCR ଭ୍ୟାନ୍ଟା, ଯେହେତୁ ଏଇଟା ରାମପୁର ସହିତ କଲମପୁରଟା କନେକ୍ସନ୍ ଅଛେ, ତ PCR ଭ୍ୟାନ୍ଟା ବି ଆମେ ଡିମାଣ୍ଡ କରୁ। PCR ଭ୍ୟାନ୍ ବି ଆଜି ବହୁତ ଖୁସି ଦିନ, ଦୀର୍ଘ ଦିନର ଅପେକ୍ଷାରେ ଆଜି ଗୋଟେ ଆମକୁ ଥାନା ମିଳିଛେ କଲମପୁରବାସୀ। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ରହିବା, ଜନସାଧାରଣ ନ୍ୟାୟ ପାଇପାରିବେ। ଆମେ ଏଇଠୁ ବହୁତ ଦୂର ଯିବା ପଡ଼ୁଥିଲା, କମ୍ ସେ କମ୍ 30-35 କିଲୋମିଟର ଯିବା ପାଟନା, ଆଜି ସେ ସୁବିଧାରେ ଆମେ ବଞ୍ଚିତ ହେଇକରି ବର୍ତ୍ତମାନ ଏକଦମ ସଲିଡ଼ ସୁବିଧା ଉପଲବ୍ଧ ହୋଇଗଲା। ଏଣୁକରି ରାଜ୍ୟ ସରକାର ଧନ୍ୟବାଦ। ଦୀର୍ଘ ସମୟ ଧରି କଲମପୁରଠାରେ ଗୋଟେ ଥାନା ହେବା ପାଇଁ ସମସ୍ତେ ଆନ୍ଦୋଳନ ଦାବି କରିଆସୁଥିଲେ, ସେହି ପ୍ରତୀକ୍ଷା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। କାହିଁକି ଖୁସିରେ ଅଛନ୍ତି, କଲମପୁରଠାରୁ ଜୟପାଟଣା ଥାନାକୁ ଯିବା ପାଇଁ ସମୟ ନଷ୍ଟ ହେଉଥିଲା ଆଉ ଖର୍ଚ୍ଚାନ୍ତ ବି ହେଉଥିଲା, ଯାହାଦ୍ୱାରା କି ଲୋକମାନଙ୍କର ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେଥିପାଇଁ କଲମପୁର ହେବା ଦ୍ୱାରା ଆଜି ସମସ୍ତେ ସୁଚାରୁ ରୂପେ ନ୍ୟାୟ ପାଇପାରିବେ, ଏଥିପାଇଁ ସମସ୍ତେ କଲମପୁରବାସୀ ଖୁସି ଅଛନ୍ତି। ଏଇଟା ପରମ ସୌଭାଗ୍ୟର ବିଷୟ ଯେ ଲୋକଙ୍କର ନିକଟକୁ ଆଇନ ସହାୟତା ନିକଟରେ ପହଞ୍ଚିବ, ଏବଂ ବହୁତ ଦୂର ହେଉଥିଲା ଆମର ଏଠୁ ପାଖାପାଖି 25-30 କିଲୋମିଟର ଆମେ ଯାଇକରି ଜୟପାଟଣାରେ କଲମପୁର ଜୁନାଗଡ଼ ବୋର୍ଡ଼ରରୁ ଲୋକ ଯାଇକରି ଜୟପାଟଣାରେ ତାଙ୍କର ଅଭିଯୋଗ ଦେଉଥିଲେ। ବର୍ତ୍ତମାନ କଲମପୁର ହେବା ଦ୍ୱାରା ଲୋକଙ୍କର ନିକଟରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଲୋକଙ୍କର ଦ୍ୱାରଦେଶରେ ସେବା ପହଞ୍ଚିବା, ଏଇଟା ଗୋଟେ ସଫଳ ହେବ। ଏବଂ ଆଶା କରିବି ଏ ଦିଗରେ ସରକାର ଏଠି ଘରଦ୍ୱାର ନାହିଁ, ତା'ର ଭିତ୍ତିଭୂମିର ଅଭାବ ଅଛି, ଇଏ ଭିତ୍ତିଭୂମି ଆଗକୁ ସଜାଡ଼ିବେ। ବଡ଼କୁଟୁରୁଟା 54 ଗାଁ, ବଡ଼କୁଟୁରୁ ଆଉଟପୋଷ୍ଟ ଏବଂ କଲମପୁର ଆଉଟପୋଷ୍ଟ 2 ଆଉଟପୋଷ୍ଟକୁ ନେଇକି ବର୍ତ୍ତମାନ କଲମପୁର ଥାନା ଯଦି ବଡ଼କୁଟୁରୁ ଯଦି ଭିତ୍ତିଭୂମି ଯଦି ସୁଧାରିବେ ନାହିଁ ତାହେଲେ ସରକାର ଆଇନ ସହାୟତା ଦେବା କହିବାଟା ଭୁଲ ହେବ। ତେଣୁ ମୁଁ ନିବେଦନ କରିବି ଆଜି ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଶୁଭ ଅବସର, ଇଏ ଲୋକଙ୍କ ନିକଟରେ ସେ ଆଇନ ସେବା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଦେଖନ୍ତୁ ବଡ଼କୁଟୁର ଅଞ୍ଚଳରେ କେମିତି ଆଇନ ବ୍ୟବସ୍ଥା ସୁଧୁରିବ, ଷ୍ଟାଫ୍ କେମିତି ନିଯୁକ୍ତି ହେବେ। କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମ୍ୟାପ ଟିଭି।